हाय गाइस, नमस्ते। भलରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ବି ଭଲରେ ଥିବେ। ମୁଁ ସକାଳେ ଭିଡ଼ିଓରେ କହିଥିଲି। ଆଉ ଦେଖନ୍ତୁ ଆମର କେତେ ବମ୍ବେ ଶାଗ ହେଇଥିଲା। ଫାଇନାଲି ଆମର ବମ୍ବେ ଶାଗ ଭଜା ଆଉ ଆଳୁ ବାଇଗଣ ପକେଇକି ରାଇ ହେଇଛି। ଦେଖନ୍ତୁ ଏ ହେଉଛି ବମ୍ବେ ଶାଗ ଭଜା। टेस्ट करिया ଆଉ ଶାଗ କେମିତି ହୋଇଛି ତାପରେ ମୁଁ ଆପଣମାନଙ୍କୁ କହିବି। ଆଉ ଟେଷ୍ଟ କଲି ଶାଗ ଭଜା ପୁରା ତଡ଼ି ହେବ। ଶୁଖିଲା ଲଙ୍କା ମୁଁ ଭଲ ହେଇଛି। ଶୁଖିଲା ଲଙ୍କା ଦୋକାନରେ ତ ସରିଯାଇଥିଲା, ସେଥିପାଇଁ ଚକଟା ହେବନି। କଞ୍ଚା ଗୋଟେ ଚକଟି ଦେବା, ଦେଖିବା କେମିତି ଲାଗୁଛି। ଆଉ ଶାଗ ଭଜା ଆମର ଟେଷ୍ଟ ଲାଗିଲା। ଦେଖିବା ରାଇଟା କେମିତି ଲାଗୁଛି। ଶାଗ ଭଜାରୁ ଶାଗ ରାଇତାଟା ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଟେଷ୍ଟ କରନ୍ତୁ। ଏଇଠି ନିଅନ୍ତୁ। ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଏଇ ରେସିପିକୁ ଟ୍ରାଏ କରନ୍ତୁ ଘରେ। ଆଉ ସୁନ୍ଦର ବ୍ଲଗ୍ ବନାନ୍ତୁ। ଆଉ ଆପଣ ମୋତେ ନିହାତି ନିଶ୍ଚିନ୍ତ ଏଇ ଭିଡ଼ିଓରେ ସପୋର୍ଟ କରିବେ ମୋର ଆଶା। ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ମୁଁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ବନେଇ ପାରିବି। ଆମ ଗାଁର ବି ବ୍ଲଗ୍ ବନେଇ ପାରିବି। ଆଉ ଏବେ ତ ଆମର ଖାଇବା ଷ୍ଟାର୍ଟ ହେବ। ଆଉ ଏତିକି ରଖୁଛି वीडियो। नेक्स्ट वीडियो में मिलते हैं।